2013-14 ଧାନର ଏମ୍ଏସ୍ପି ଥିଲା 1310 ଟଙ୍କା, ବଢି ଏବେ ପହଞ୍ଚିଛି 1940 ଟଙ୍କାରେ। କେନ୍ଦ୍ରର ଏମ୍ଏସ୍ପି ଘୋଷଣା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ରାଜ୍ୟ ସରକାର ଓ ବିଜେପି ବିବାଦ ଚରମ ସୀମାରେ ପହଞ୍ଚିଛି। କିଏ ଚାଷୀଙ୍କ ସ୍ୱାର୍ଥରେ ଏହାକୁ ନେଇ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ କୃଷିମନ୍ତ୍ରୀ ଅରୁଣ ସାହୁ ହୋଇଛନ୍ତି ଆମ୍ନା ସାମ୍ନା। ପୂର୍ବତନ ଯୋଗାଣ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ଓହ୍ଲାଇଛନ୍ତି ମଇଦାନକୁ। ଚାଷୀଙ୍କ ପେଟରୁ କାଟି ବିଜୁ ଜନତା ଦଳ ପାଣ୍ଠି ବଢ଼ାଉଛି। ଚାଷୀଙ୍କର 300 କୋଟି ଟଙ୍କା ବିଜେଡି ଦଳର ପାଣ୍ଠିକୁ ଯାଉଛି। ଆଉ ଖୋଦ ସରକାର ଚାଷୀଙ୍କୁ ଶୋଷିବା ପାଇଁ ମିଲର୍ସମାନଙ୍କୁ ମଣ୍ଡିରେ ପୁରାଉଛନ୍ତି। ଆଉ ନିଜେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ମିଲର୍ସମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଥିବାର ସାଂଘାତିକ ଅଭିଯୋଗ ଆଣି ଆଜି ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଦୀପ। ପ୍ରଦୀପ ଅଭିଯୋଗ କରିଛନ୍ତି ଚାଷୀଙ୍କୁ ମଣ୍ଡିରେ ଲୁଟିବା ପାଇଁ ଖୋଦ ରାଜ୍ୟ ସରକାର ବାଟ ଖୋଲିଛନ୍ତି। ରାଜ୍ୟ ସରକାର ସିଧା ସିଧା କାହିଁକି ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି? କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଧାନର ଏମ୍ଏସ୍ପି 1940 ଟଙ୍କା ଚାଷୀ କେମିତି ପାଇବେ ତାହାର ଉତ୍ତର ଦାୟିତ୍ୱ ସରକାର ନିଅନ୍ତୁ। ଆଉ ଚାଷୀଙ୍କ ସୁରକ୍ଷା ପାଇଁ ସରକାର ଅନ୍ୟ ରାଜ୍ୟ ପରି 500 ଟଙ୍କାର ବୋନସ ଦିଅନ୍ତୁ। ପ୍ରଦୀପ ଆହୁରି କହିଛନ୍ତି ନୟାଗଡ଼ରେ ଥିବା ପଣ୍ଡା ଓ ପାତ୍ର ରାଇସ୍ ମିଲ୍ ମନ୍ତ୍ରୀ ଅରୁଣ ସାହୁଙ୍କର ସହଭାଗିତାରିତାରେ ଚାଲିଥିବା ବେଳେ ସେଠାରେ ଚାଷୀ କିପରି ନିଜର ହକ୍ ପାଇବେ ତା ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବରଗଡ଼ର ସୋହେଲା ସମାବେଶରେ 100 ଟଙ୍କା ବୋନସ ଦେବା କଥା କହିଥିଲେ, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଏବେ ବି ସେ ସମସ୍ୟାର ସମାଧାନ ନାହିଁ। ମଣ୍ଡିରେ ଧାନ ପଡ଼ିଛି, ବର୍ଷା କାରଣରୁ ଧାନ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଉଛି, ଧାନ ଗଜା ହୋଇବାର ଆରମ୍ଭ କଲାନ, ଏବଂ ମିଲର୍ସମାନଙ୍କୁ ଧାନ ଉଠାବାର ଲାଗି କୁହାବାର ତାକତ ବୋଧେ ସିଏସ୍ଓ ପାଖେ ନାହିଁ ନା, କଲେକ୍ଟର ପାଖେ ନାହିଁ ନା, କାହିଁକି ସିଧାସଳଖ ସେମାନେ ଓଡ଼ିଶା ସରକାରକେ ଭାଗ ବଣ୍ଟା କରୁଛନ୍। ମିଲର୍ସମାନଙ୍କର ଉପରେ ଓଡ଼ିଶା ସରକାର ବେଶୀ ବିଶ୍ୱାସ ଅଛି, ତ ସାରା ରାଜ୍ୟରେ ଗୋଟେ କରୋନା ଥିବାର ସତ୍ତ୍ୱେ ବି ଚାଷୀମାନଙ୍କର ହକ୍ ଲାଗି ଗୋଟେ ବହୁତ ବଡ଼ ଆନ୍ଦୋଳନ କରିବାର ଲାଗି ଆମେ ନିଷ୍ପତ୍ତି ନେମୁ। ଆଗାମୀ ଦିନରେ ଆମର ଆନ୍ଦୋଳନର ରୂପରେଖ ଆମେ ପ୍ରସ୍ତୁତ କରିବୁ। ସେପଟେ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିର ଦୃଶ୍ୟ। ବର୍ଷା ହୋଇ ମଣ୍ଡିର ଧାନ ଗଜା ହୋଇଗଲାଣି, ଏବେ ବି ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, ଟୋକନ ଥାଇ ବି ଚାଷୀଙ୍କ ଧାନ ଉଠୁନି। ସେପଟେ ଆଗକୁ ବଡ଼ ବର୍ଷା ଥିବା ବେଳେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆମର ଜମନକିରା ବ୍ଲକରେ 5ଟା ମଣ୍ଡି, କୁଚିଣ୍ଡା ବ୍ଲକରେ 5ଟା ମଣ୍ଡି, ଆମରା ବ୍ଲକରେ 5 ଗୋଟିଏ ମଣ୍ଡି, 11ଟା ଯାକ ମଣ୍ଡି ଅଛି ସତ କଥା। ଏପଟେ 3 ଦିନ 4 ଦିନ ହେଲା ପ୍ରବଳ ବର୍ଷା ହେଉଛି, ଭିତ୍ତିଭୂମିର ବ୍ୟବସ୍ଥା ଆଦୌ ଭଲ ନାହିଁ, ଧାନ ରଖିବା ପାଇଁ ମାନେ ଚାଷୀ ଆଦୌ ମାନେ ନିରାପଦ ମନେ ମଣୁନାହିଁ। ଏଭଳି ପରିସ୍ଥିତିରେ ଏପଟେ ଆପଣଙ୍କର ଖରିଫ ଋତୁ ଆରମ୍ଭ ହେଇଗଲାଣି, ଚାଷୀ କରିବ କ'ଣ? ବର୍ଷା ଆସୁଛି, ବର୍ଷାକେ ଆଖି ଆଗରେ ରଖିକରି ସମସ୍ତଙ୍କର ଧାନ ପର୍ଯ୍ୟାପ୍ତ ପରିମାଣରେ ଟ୍ୟାକ୍ସ ଦେଇକରି ଟୁକନ ଥାଇକରି ଧାନ କିଣାବିକା ବ୍ୟବସ୍ଥା କରିବାର କଥା। ନିହାତ ବରଗଡ଼ ଜିଲ୍ଲାର 7 ଲକ୍ଷ କୁଇଣ୍ଟାଲ ଧାନ ଚାଷୀମାନେ ବିକ୍ରି କରି ନାଇଁ ପାରନ୍, ଆଉ ବିକ୍ରି ହିସାବରେ ରହିଯିବା, ଆଉ କୁଇଣ୍ଟାଲ ଧାନ ଯେତେବେଳେ କାଗଜପତ୍ର ନାଇଁ ବିକିବାର ଆଜ୍ଞା, ଚାଷୀ ବିନା କାଗଜପତ୍ରରେ ସେଇଟା 1100-1200 ଲେଖା ବିକୁଛନ୍। କୃଷକମାନଙ୍କର ଅବସ୍ଥା ବହୁତ ଦୟନୀୟ, ଦୁର୍ଦିନ ଭିତରେ ଯାଉଛେ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଘୋଷଣା ହେବା ପରେ ଏହାର ମୂଲ୍ୟକୁ 2930 ଟଙ୍କା କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ବିଚାରକୁ ନେବା ପାଇଁ ମନ୍ତ୍ରୀ ଦାବି କରିଛନ୍ତି, ଆଉ ଏହାର ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ରାଜ୍ୟ ସରକାର ଅନେକ ଗୁଡ଼ିଏ କୃଷି ଏବଂ କୃଷକ ହିତକାରୀ ପଦକ୍ଷେପ ନେଇଛନ୍ତି, ତଥାପି ଏମ୍ଏସ୍ପି ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, ସେ ତୁରନ୍ତ ହସ୍ତକ୍ଷେପ କରି ଏମ୍ଏସ୍ପିକୁ 2930 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ, ଅନ୍ତତଃ ଓଡ଼ିଶା ପାଇଁ। ସବୁ ସଂସ୍ଥାମାନେ ଭଲ ଥିଲେ ଯେ ଧାନ କିଣୁନଥିଲା କୋଅପରେଟିଭ ସୋସାଇଟି 1% ଧାନ, ତାକୁ ଦେଇଛି ସରକାର 100% ଧାନ କିଣିବାକୁ, ଯେ ମୋ ବେଳେ ଗୋଟିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେ 1% ଧାନ କିଣିବ, ତାକୁ ଗଭର୍ଣ୍ଣମେଣ୍ଟ ଦେଇଛି ଧାନ କିଣିବା ପାଇଁ, ଆଉ ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଯେଉଁ ସେକ୍ରେଟେରୀମାନେ ଅଛନ୍ତି, ଯେଉଁମାନେ ସେକ୍ରେଟେରୀ ସେ ପଇସା ଦେଇ ନେଇକି ତାଙ୍କ ସେକ୍ରେଟେରୀ ଯିଏ ଅଛନ୍ତି, 12 ବର୍ଷ ଭିତରେ କେତେ କୋଟି ଟଙ୍କା ପ୍ରପର୍ଟି କରିଛନ୍ତି, ଆକାଉଣ୍ଟରେ କେତେ ଟଙ୍କା ଅଛି, ତାଙ୍କ ସୋସାଇଟି ସେକ୍ରେଟେରୀ ସୋସାଇଟି ପ୍ରେସିଡେଣ୍ଟ ମାନେ ଆକାଉଣ୍ଟ ଦେଇ ଦିଅନ୍ତି, ତାପରେ ସେମାନେ କ'ଣ ସରକାରଙ୍କୁ ଦେଇଛନ୍ତି, ମନ୍ତ୍ରୀଙ୍କୁ ଦେଇଛନ୍ତି, ତା ହିସାବପତ୍ର ପରେ କରିବେ। ଧାନ କିଣାରେ 1940 ଟଙ୍କା ସରକାର ଦିଅନ୍ତୁ, ନିଲାମରେ ଧାନ କିଣନ୍ତୁ, ରେଟ୍ କେମିତି ବଢ଼ିବନି ଆମେ ଦେଖିବା, ସବୁ ଧାନ କିଣନ୍ତୁ ସରକାର। ମଣ୍ଡିରେ ପଡ଼ିଛି ଧାନ, ବର୍ଷାରେ ଧାନ ହୋଇଗଲାଣି ଗଜା। ସେପଟେ ରାଜ୍ୟରେ କେତେ ଚାଷୀ ଅଛନ୍ତି ତାର ତାଲିକା କିନ୍ତୁ ସରକାରଙ୍କ ପାଖରେ ନାହିଁ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।